ମୁଁ ଦିବ୍ୟ B4 ବ୍ଲକ୍ ତରଫରୁ ଆପଣମାନଙ୍କୁ ନମସ୍କାର। ଆଜିର ସମାଚାର। ଆର୍ଜେଣ୍ଟିନା ଜିତିଲା ହକି ବିଶ୍ୱକପ୍। ଜାପାନୀ ପରେ ଅଗ୍ନେୟ ଉଦ୍ଗୀକରଣ ଯୋଗୁଁ ଅନେକ ଲୋକ ମୃତାହତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ଏବେ ସୁଦ୍ଧା ଜାରି ରହିଛି। ଦିଲ୍ଲୀରେ ପ୍ରଥମ ଓମିକ୍ରନ୍ ରୋଗୀ ଆକ୍ରାନ୍ତ ଚିହ୍ନଟ। ବିମାନକୁ ଠେଲିଲେ ଯାତ୍ରୀ। ଚେୟାରରେ ବସି ଜାତୀୟ ସଙ୍ଗୀତ ଗାଇଲେ ଦିଦି। ଜାତୀୟ ସଙ୍ଗୀତକୁ ସମ୍ମାନ ଦେଇନଥିବାରୁ ତାଙ୍କ ନାମରେ ମାମଲା ରୁଜୁ ହୋଇଛି। ଡିସେମ୍ବର 6ରେ ଗୁରୁତ୍ୱପୂର୍ଣ୍ଣ ସୂଚନା। ସୁନାର ଫସଲକୁ ଜାବେଦ ସାଇକ୍ଲୋନ କରିଦେଲା ଛାରଖାର। ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଲା। ବିଲରେ ବୁଡ଼ି ରହିଛି ପାଚିଲା ଧାନ, ପନିପରିବା। 7 ଜିଲ୍ଲାର ଚାଷ ସ୍ଥିତି ସାଂଘାତିକ। ଆଜିର ସମାଚାର ଏତିକି। ନମସ୍କାର। ଆପଣମାନଙ୍କର ଚ୍ୟାନେଲ B4 ବ୍ଲଗ ଚ୍ୟାନେଲ, ଦୟାକରି B4 ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ